ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଇଥାଏ କ'ଣ ନା ସାଗର ସ୍ନାନ ଯାତ୍ରା। ମୁଁ ମଧ୍ୟ ଟିକେ ବୁଲାବୁଲି କରିବାକୁ ବାହାରି ପଡ଼ିଲି। ଆଉ ଉଠେଇଥାଏ ବର୍ଷା। ବନ୍ଧ ରୋଡ଼ ଏତେ ଖରାପ ଯେ ମତେ ବାଧ୍ୟ ହେଇ ଉଠିବାକୁ ପଡ଼ିଲା କୋଉଠିକି ନା ନଈ ବନ୍ଧ ଉପରକୁ। ଆଉ ସେଇ ବନ୍ଧେ ବନ୍ଧେ ଯାଉ ଯାଉ ଲୋକ ବାସ ବସା କରୁଥିଲେ ମଧ୍ୟ ସେଇ ନଈ କାଣ୍ଡିଆରେ। ଆପଣମାନେ ତ ଦେଖିପାରୁଥିବେ କେତେ ଝୁମ୍ପୁଡ଼ି କୁଡ଼ିଆ ଘରେ ଏତେ ଲୋକ ରହୁଛନ୍ତି। ସେଇ ଘର ଗୁଡ଼ାକ ଆମ ପୂର୍ବ ପିଢ଼ିର ଗୋଟିଏ ଉଦାହରଣ ସ୍ୱରୂପ। ଫାଇନାଲି ମୁଁ ଆସି ପହଞ୍ଚିଲି କୋଉଠି ନା ସାଗର ସ୍ନାନ ମେଳାରେ। ଆପଣମାନେ ତ ଦେଖିପାରୁଥିବେ ଏତେ ଗହଳ ଯେ ସାଙ୍ଗମାନେ ତା ଭିତରେ ହିଁ ପଶି ହଉନଥାଏ। ତାରି ଭିତରେ ଦିଆ ହଉଥାଏ କ'ଣ ନା ମାଗଣା ଆହାର। ଆଉ ମାଗଣା ଆହାର ଥିଲା ବାଡ଼ିଆ ଉପମା ସହ ମଟର ତରକାରୀ ସହ ଦହିପଣା। ଆପଣମାନେ ତ ଦେଖିପାରୁଥିବେ ସେ ଜାଗାରେ ଏତେ ଗହଳ ଯେ ତା ଭିତରେ ପଶି ବି ହଉନଥାଏ। ଏଇଟା ତ ଆରମ୍ଭ ଧାଡ଼ି, ଭିତରକୁ ଗଲେ ତ ଆପଣମାନେ ତ ଦେଖିପାରିବେ। ଦେଖନ୍ତୁ ଏବେ ଭିତରେ କୋଉ ଭଳିଆ ଗହଳି। ଆଉ ସେପଟେ ଭସା ହଉଥାଏ ମାଣ। ଆଉ ମୋର ସେକେଣ୍ଡ ମିନି ବ୍ଲଗଟା ଭିଡ଼ିଓଟି କେମିତି ଲାଗିଲା ଗୋଟେ ଛୋଟ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ତ ଜମାରୁ ବି ଭୁଲିବନି। ରହୁଛି ଟାଟା, ଜୟ ଜଗନ୍ନାଥ।